ଆସନ୍ତୁ ହାତରେ ହାତ ମିଳେଇବା ଓ ଜଙ୍ଗଲକୁ ନିଆଁଦାୟରୁ ରକ୍ଷା କରିବା। ଏପରି ଏକ ସଚେତନତା ବାର୍ତ୍ତା ଦେଇ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାର ଆନୁକୂଲ୍ୟରେ ସୁନ୍ଦରଗଡ଼ ବନଖଣ୍ଡର ଉଜ୍ଜଲପୁର ବନାଞ୍ଚଳ ସାନ ପତ୍ରାପାଲି ସେକ୍ସନରେ ଏକ ଜଙ୍ଗଲକୁ ନିଆଁଦାୟରୁ ବଞ୍ଚାଇବା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ କିପରି ଜଙ୍ଗଲକୁ ନିଆଁଦାୟରୁ ରକ୍ଷା କରିବେ ତାହା ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଫରେଷ୍ଟର କୁନ୍ଦନ କୁମାର ମିଞ୍ଚ ଜଙ୍ଗଲ ସୁରକ୍ଷା ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମ ଦ୍ୱାରା ବିଗତ ବର୍ଷରୁ ଜଙ୍ଗଲରେ ନିଆଁ ଲାଗିବା ହ୍ରାସ କମିଥିବା ସୂଚନା ଦେଇଛନ୍ତି ଫରେଷ୍ଟର ମିଞ୍ଚ। ସାନପତ୍ରାପାଲିରୁ ସନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ। ସୁନ୍ଦରଗଡ଼ ବନଖଣ୍ଡ ତରଫରୁ ଜଙ୍ଗଲ ନିଆଁ ପ୍ରତି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଆମ ବିଭାଗ କର୍ମଚାରୀ ଓ ଆଞ୍ଚଳିକ ଯେତେ ଗାଁ ସବୁ ଅଛନ୍ତି, ବସବାସ କରୁଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଭାଗିତା ଦେଉଛନ୍ତି। ଗତ ବର୍ଷ 2023ରେ ଯେତିକି ନିଆଁ ଲାଗିଥିଲା, ଯେତେ ପଏଣ୍ଟସ ଆସିଥିଲା ତା ଛାଡ଼ିଦେଲେ ଏହି ଚଳିତ ବର୍ଷ 2024ରେ କମ୍ରୁ କମ୍ ନିଆଁ ଲାଗିବ ଏ ଆମର ପ୍ରୟାସ ରହିବ। ଏଥିରେ ଆମ ବନ କର୍ମଚାରୀ, ଏହା ସହିତ ଆମର VSS ବନ ସୁରକ୍ଷା ସମିତି ଯେତେ ସବୁ ମେମ୍ବର ରହୁଛନ୍ତି, ଗାଁ ଲୋକ ଏଥିରେ ଏହି ପ୍ରୟାସରେ ସମସ୍ତେ ସହଯୋଗ କରୁଛନ୍ତି। ଧନ୍ୟବାଦ।